କଟକ ପୁଷ୍ପ ପ୍ରଦର୍ଶନୀରେ ଆକର୍ଷଣୀୟ ସାଜିଛି ଛୋଟ ରାମ ମନ୍ଦିର। କଟକ ସୁଡିସିଆଲ ଏକାଡେମୀ ପାଖରେ ଥିବା ବେଲପୁନୁ ପାର୍କ ପରିସରରେ ଦୁଇଦିନିଆ ବାର୍ଷିକ ପୁଷ୍ପ ପ୍ରଦର୍ଶନୀ, ବଗିଚା ପ୍ରତିଯୋଗିତା ଓ କାର୍ନିଭାଲ 2024 ଅନୁଷ୍ଠିତ ହୋଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ମୁଖ୍ୟ ବିଚାରପତି ବିପି ଦାସ ଉଦ୍ଘାଟନ କରିଥିବା ବେଳେ କଟକ ମହାନଗର ନିଗମର ମେୟର ସୁବାସ ସିଂ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଭାରତୀ ବେହେରା, ବୃନ୍ଦାବନ ସାହୁ, ଗୌରୀଶଙ୍କର ପଟ୍ଟନାୟକ, ହିମାଂଶୁ ବାଳା ପଟ୍ଟନାୟକ, ଇନ୍ଦିରା ନାୟକ, ଦୀପ୍ତି ମିଶ୍ର ଯୋଗ ଦେଇ ପୁଷ୍ପ ପ୍ରଦର୍ଶନୀରେ ଥିବା ବିଭିନ୍ନ ପ୍ରକାର ଫୁଲ ଓ ଗଛଗୁଡ଼ିକୁ ବୁଲି ଦେଖିବା ସହ ସେଠାରେ ପଡ଼ିଥିବା କିଛି ଷ୍ଟଲ୍କୁ ପ୍ରଦର୍ଶନ କରି କିଛି ଛାତ୍ରଛାତ୍ରୀମାନଙ୍କୁ ମଞ୍ଚ ଉପରେ ବ୍ୟାଗ୍ ବଣ୍ଟନ କରିଥିଲେ। ଆଗାମୀ ଦିନରେ କିଭଳି କଟକ ସହରରେ ଫୁଲ ଓ ପାର୍କ ମାଧ୍ୟମରେ ଆକର୍ଷଣୀୟ କରିବା ପାଇଁ ପଦକ୍ଷେପ ନିଆଯିବ ବୋଲି ସୂଚନା ଦେଇଥିଲେ ମେୟର ସୁବାସ ସିଂ। ସେଠାରେ ଆହୁରି ଅଧିକ ଆକର୍ଷଣୀୟ ଥିଲା ସୁନ୍ଦର କାରୁକାର୍ଯ୍ୟ ପୂର୍ଣ୍ଣ ହୋଇଥିବା 2 ଫୁଟ ଉଚ୍ଚତା ବିଶିଷ୍ଟ ଅଯୋଧ୍ୟାର ରାମ ମନ୍ଦିର, ଯାହାକୁ ତିଆରି କରିଥିଲେ ଜଣେ କଥା କହିପାରୁନଥିବା ଯୁବକ। ଆସନ୍ତୁ ଦେଖିବା ଓ ପଚାରି ବୁଝିବା କ'ଣ ରହିଛି ସେଠିକାର ସ୍ଥିତି। ତେଣୁ ଭାବୁଛି ଆସୋସିଏସନ କଟକର ସଭାପତି ପ୍ରଫେସର ଭାରତୀ ବେହେରା ନିଶ୍ଚୟ ଏ ବିଷୟରେ କିଛି ବ୍ୟକ୍ତ ରଖିବେ। ଧନ୍ୟବାଦ। ଭାରତୀୟ ରେଡ଼୍ କ୍ରସ୍ ଓଡ଼ିଶା ରାଜ୍ୟ ଶାଖା ସଂସ୍ଥାର ସହାୟ ସ୍ପେଶାଲ ସ୍କୁଲର ହେଡ଼୍ ମିଷ୍ଟ୍ରେସ୍ ହିସାବରେ କହୁଛି। ଏଇ ଯେଉଁ ପିଲାଟିକୁ ଦେଖୁଛନ୍ତି, ସିଏ କଥା କହିପାରେ ନା କି ଶୁଣିପାରେ ନା, ହେଲେ ତା ଭିତରେ ରୁଚି ରହିଥିବା ଅନ୍ତର୍ନିହିତ ଗୁଣ ଗୁଡ଼ିକର ପ୍ରସ୍ଫୁଟିତ ବହୁମାତ୍ରାରେ ପ୍ରସ୍ଫୁଟିତ ପିଲାଟି ଅଲରାଉଣ୍ଡର କହିଲେ କେଉଁ କାମକୁ ନ କରିପାରେ ବୋଲି କହିବେନି। ସବୁ ତା'ର ନିଚ୍ଛକ ପ୍ରଦର୍ଶନ ହେଉଛି ସେ ଅଯୋଧ୍ୟାର ରାମ ମନ୍ଦିର ତିଆରି କରି ଆପଣଙ୍କ ଆଗରେ ପାଖରେ ପହଞ୍ଚାଇ ପାରୁଛି। ସେଥିପାଇଁ ତାକୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ଜଗନ୍ନାଥଙ୍କର ଆଶୀର୍ବାଦ ତା ଉପରେ ଥାଉ, ଯେମିତି ତା'ର ଏବଂ ତା ପରିବାରର ଉତ୍ତରୋତ୍ତର ଉନ୍ନତି ହେଉ। ଆଉ ଏଇ ପିଲାମାନଙ୍କର ଭିତରେ ଲୁଚି ରହିଥିବା କଳାକୁ ଆମେ ପ୍ରସ୍ତୁତ କେମିତି ବାହାରକୁ ଆଣି ତାକୁ ଆମେ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଚାହୁଁଛୁ। ଆସନ୍ତୁ ଆମେ ସମସ୍ତେ ମିଳିମିଶି ପିଲାମାନଙ୍କର ଉତ୍ତରୋତ୍ତର ଉନ୍ନତି କାମ କଟକର ମହାନଗର ନିଗମ ସିଏମ୍ସି ଗୋଟେ ମଧ୍ୟ ଉଦ୍ୟମ କରିଛି ଏ ସହରକୁ ସର୍ବସୁନ୍ଦର କରିବାକୁ ହେଲେ, ସହରକୁ ଗୋଟେ ଭଲ ପରିବେଶ ଆଣିବାକୁ ହେଲେ ଫ୍ଲାୱାର୍ସ ଲଭର୍ସମାନଙ୍କୁ ଗୋଟେ କଂଗ୍ରିଗେଟ୍ କରିବାର ଦାୟିତ୍ୱ ଆମେ ଅନୁଭବ କରୁ। ସେମାନେ ସହିତ କୋଅର୍ଡ଼ିନେସନ୍ କରି 16 ସଂଗଠନ ଲାଇନ୍ସ କ୍ଲବ୍ଠୁ ଆରମ୍ଭ କରି 16 ସଂଗଠନ ଏ ଫ୍ଲାୱାର୍ ଶୋରେ ସମ୍ପୃକ୍ତ ଅଛନ୍ତି। ଆମେ ମାସେ ଧରି ଉଦ୍ୟମ କରିଥିଲୁ, ମହାନଗର ନିଗମ କୋଅର୍ଡ଼ିନେସନ୍ କରିଛି, CDAକୁ ସମ୍ପୃକ୍ତ କରିଛୁ ଏବଂ ହାଇକୋର୍ଟଠୁ ଆରମ୍ଭ କରି ମୁଖ୍ୟ ବିଚାରପତି କ୍ୱାର୍ଟର୍ର ଫ୍ଲାୱାର୍ ମଧ୍ୟ ଯାହା ଅଛି ସବୁ ଶୋ କରାଯାଉଛି। ଏଠି ଏଇଟା ଗୋଟେ ବଡ଼ ପ୍ରୟାସ, ଯଦି ଆମେ ପାର୍କ ଗୁଡ଼ିକ ଆଉ ରାସ୍ତାଘାଟକୁ ଗୋଟେ ନୂଆ ରୂପରେଖରେ ଆମେ କଟକ ସହରକୁ ଲୋକଙ୍କୁ ଦେଖାଇବାକୁ ଚାହିଁବା, ଆମେ ଗୋଟେ ମାନସିକ ରାସ୍ତାରେ ଗଲେ ଶାନ୍ତି ପାଇଁ ପାର୍କ ଉପରେ ରଖା ପକାଇଦେବା, ତେଣୁ ଆମେ ଗୋଟେ ବଡ଼ ପ୍ରୟାସରେ ଅଛୁ। ତା'ର ଅଂଶ ସ୍ୱରୂପ ଏ ପାୱାର ଶୋ ଏଠି ସଂଗଠିତ ହେଉଛି ଏବଂ ଏଇଟା ଆମକୁ ବହୁତ ପ୍ରେରଣା ଦେବ କଟକକୁ ଗୋଟେ ସମୃଦ୍ଧ କଟକ ଦେଖିବାରେ, କଟକକୁ ଗୋଟେ ପାର୍କ ଗୁଡ଼ିକ ନୂଆ ରୂପରେଖ ଦେଖିବାରେ। ଏ ପାୱାର ଶୋ ଆମକୁ ପାର୍କରେ ମଧ୍ୟ ସେଇଭଳି ଭାବରେ ସଂଗଠିତ କରିବା ପାଇଁ ସାହାଯ୍ୟ କରି ହେବ। ଏଥିପାଇଁ ବଡ଼ ପ୍ରୟାସ, ସମସ୍ତ ଉଦ୍ୟୋକ୍ତାମାନଙ୍କୁ ସହଯୋଗ କରିଛନ୍ତି ମାନ୍ୟବର ନ୍ୟାୟାଧୀଶ ବିକେ ଦାସ, ଯିଏକି ଗୋଟେ ବିମଳ ପ୍ରସାଦ ଦାସ ବିପି ଦାସ ଯାହାକୁ କୁହାଯାଏ, ସେ ଗୋଟେ 30 ଧରି କଟକର ଡେଭଲପମେଣ୍ଟରେ ତାଙ୍କର ଗୋଟେ ଭୂମିକା ଥିଲା ବିଚାର ବିଭାଗ ଜରିଆରେ ଏବଂ ଆମମାନଙ୍କୁ ସମସ୍ତଙ୍କୁ କୋଅର୍ଡ଼ିନେସନ୍ କରିବାରେ, ସରକାରଙ୍କୁ ବିଭିନ୍ନ ଡାଇରେକ୍ସନ୍ ଦେବାରେ ତାଙ୍କୁ ଆଜି ମୁଖ୍ୟ ଅତିଥି କରି ଡାକିଛୁ ଏବଂ ଏ କାର୍ଯ୍ୟକ୍ରମ ଆମକୁ ନିଶ୍ଚିତ ଭାବରେ ଆଗାମୀ ଦିନରେ କଟକକୁ ଆଉ ଗୋଟେ ରୂପରେଖ ଦେଖିବାର ଯେଉଁ ପ୍ରୟାସ ସେଥିରେ ଏକ ଅଂଶ ଭାବରେ ସହାୟକ। ଭୁବନେଶ୍ୱର ପ୍ରମୋଦ କୁମାର ପୈଡ଼ାଙ୍କ ରିପୋର୍ଟ, ସଂଘର୍ଷ ଟିଭି।